ସକାଳୁ ଉଠି ଏହି ଦୁଇଟି କାମ ନିହାତି କରନ୍ତୁ। ଏହି କାମ କରିଲେ ଆପଣଙ୍କ ଭାଗ୍ୟ ଉଦୟ ହେବ। ଆପଣଙ୍କ ଜୀବନରେ ବହୁତ କଷ୍ଟ ଦୁଃଖ ଥିଲେ ଦୂର ହୋଇଯିବ। ଆପଣ ଦୁଇଟି କାମ କରିକି ଦେଖନ୍ତୁ। ପ୍ରଥମ ହେଉଛି ସକାଳୁ ଉଠି ଧରିତ୍ରୀ ମାଟି ମାଙ୍କୁ ଜୁହାର ବା ପ୍ରଣାମ କରନ୍ତୁ। ପ୍ରାର୍ଥନା କରନ୍ତୁ ଆଜି ଦିନଟି ଭଲରେ ଯାଉ। କାରଣ ଆପଣ ଦିନସାରା ଧରିତ୍ରୀ ମାତା ଉପରେ ଚାଲିବେ। ଦ୍ୱିତୀୟ କଥାଟି, ସକାଳୁ ସ୍ନାନ କରିସାରି ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ। ଏହା କଲେ ବହୁତ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ରୋଗ ପୀଡ଼ା ଦୂର ବି ହୋଇଥାଏ।